ଆପଣଙ୍କୁ ଯଦି କିଏ ଗାଳି କଲା, ଆପଣଙ୍କୁ ଯଦି କିଏ ନିନ୍ଦା କଲା, ଆପଣଙ୍କ ବିଷୟରେ ମିଛ ସତ କହି ଯଦି କୌଣସି ଚୁଗୁଲି କଲା, ତାହେଲେ ଆପଣଙ୍କର ପାପକୁ ସେ ନଷ୍ଟ କରୁଛି। କେମିତି ଜାଣିଛନ୍ତି? ଜ୍ଞାନୀମାନେ କହନ୍ତି ସମାଲୋଚନାକୁ ସ୍ୱାଗତ କରନ୍ତୁ। କାହିଁକି ନା ନିଜ ଭିତରେ ଥିବା ଯେଉଁ ଭୁଲ ଧାରଣା ବା ଆମର ଅଜ୍ଞାନ ଅବସ୍ଥାରେ ଯେଉଁ ଆମେ ପାପ କରିଦେଇଥାଉ ପୂର୍ବରୁ, ସେ ପାପର ଭାର ସେମାନେ ହାଲକା କରିଦେଇଥାନ୍ତି। ଆମର ଆତ୍ମାକୁ ସେମାନେ ଶୁଦ୍ଧ କରିଦେଇଥାନ୍ତି। ଆମର ଅଜ୍ଞାନତାରେ ଆମକୁ ରାଗ ଲାଗିପାରେ ସେହି ସମୟରେ, କିନ୍ତୁ ଜ୍ଞାନୀମାନେ ବି କହନ୍ତି ସମାଲୋଚନାକୁ ସ୍ୱାଗତ କରନ୍ତୁ। ଜ୍ଞାନୀମାନେ ସମାଲୋଚନାକୁ ସ୍ୱାଗତ କରି ସେମାନଙ୍କ ନିଜର ଭୁଲକୁ ସେମାନେ ସୁଧାରିଥାନ୍ତି। ତେଣୁ ଶାସ୍ତ୍ରରେ ବି ଲେଖା ଅଛି, ଯେଉଁମାନେ ଆପଣଙ୍କୁ ସମାଲୋଚନା କରନ୍ତି, ଯେଉଁମାନେ ଆପଣଙ୍କୁ ନିନ୍ଦା କରନ୍ତି, ପରୋକ୍ଷରେ ସେମାନେ ଆପଣଙ୍କର ଭଲ ହିଁ ଚିନ୍ତା କରିଥାନ୍ତି। ତେଣୁ ଏଇଭଳି ଯେତେବେଳେ ପରିସ୍ଥିତି ଆସେ, ପରିବେଶ ଆସେ, ସେତେବେଳେ ଚିନ୍ତା କରିବେ ଏହା ଭଗବାନଙ୍କର ଏକ ସୁନ୍ଦର ସୁଯୋଗ, ସୁନ୍ଦର ବ୍ୟବସ୍ଥା, ସୁନ୍ଦର ଅବସର ଦେଇଛନ୍ତି। ସେହି ସମୟରେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ, ନିଜର ବାକ୍ୟ ଉପରେ, ନିଜର ବ୍ୟବହାର ଉପରେ ନିୟନ୍ତ୍ରଣ ରଖିବେ। ଏହା ହିଁ ତ ଜୀବନର ଏବଂ ଆଧ୍ୟାତ୍ମିକତାର ଅସଲି ଅର୍ଥ ଅଟେ।